ଆଜ୍ଞା ସବୁଯାକ ସର୍ବେଶ୍ୱର ରାଓ ପାଖରେ ଅଛି। ମନ୍ତ୍ରୀ ରାଗ ପାବାର ଥିଲା, ଚାହିଁଲେ ସବୁଯାକ 300, 500, 1000, 5000 କରିଦେଉଥିଲା। ଆମ ବିଧାୟକ ମନ୍ତ୍ରୀ ଥିଲେ କାମ ହେଉଥିଲା, ଏବେ କେବଳ ବିଧାୟକ ଅଛନ୍ତି କାମ ହେଉନାହିଁ। ମୁଁ କଣ କରିବି, ସବୁ ପଇସା ଏବେ ସର୍ବେଶ୍ୱର ରାଓ ପାଖରେ ଅଛି। କହୁ କହୁ ଲେବର କାର୍ଡର ଦୁର୍ନୀତିର ଗୁମର ଖୋଲିଦେଲେ ଗଞ୍ଜାମ ବିଜେଡିର ଜଣେ ଟାଣୁଆ ନେତା। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏବେ ବାହାରିବା ଲାଗିଛି ଲେବର କାର୍ଡ ଦୁର୍ନୀତିର ଅସଲ ରୂପ। 3 ବର୍ଷ ହେଲା 300 ଲେଖାଏଁ ଟଙ୍କା ଦେଇ ଏବେ କାର୍ଡ ପାଇଁ ହିତାଧିକାରୀ ରାସ୍ତା ଓହ୍ଲାଇଥିବା ବେଳେ ବିଜେଡି ନେତାଙ୍କ ଏହି କେଇପଦ କଥା ଏବେ ଲେବର କାର୍ଡ ଦୁର୍ନୀତିର ଅସଲ ରୂପକୁ ପଦାରେ ପକାଇ ଦେଇଛି। ଆଉ ଥରେ ଶୁଣନ୍ତୁ, ଲେବର କାର୍ଡ ପାଇଁ ଟଙ୍କା ନେଇଥିବା ବାବୁ ଜଣଙ୍କୁ ଟଙ୍କା ମାଗିଲେ କଣ କହି ଉତ୍ତର ଦେଉଛନ୍ତି। ଆଜ୍ଞା ସବୁଯାକ ସର୍ବେଶ୍ୱର ରାଓ ପାଖରେ ଅଛି। ମନ୍ତ୍ରୀ ରାଗ ପାବାର ଥିଲା, ଚାହିଁଲେ ସବୁଯାକ 300, 500, 1000, 5000 କରିଦେଉଥିଲା। ଗଞ୍ଜାମ ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇ ଲୁଣ୍ଡା ବ୍ଲକରେ ଆସିଛି ଏପରି ସାଂଘାତିକ ଅଭିଯୋଗ। ଆଉ ଲେବର କାର୍ଡ ପାଇଁ ଟଙ୍କା ଆଦାୟ କରି ଲୋକଙ୍କୁ ଠକା ଯାଇଥିବାର ଆସିଛି ସାଂଘାତିକ ଅଭିଯୋଗ। କିଏ ସେ ସର୍ବେଶ୍ୱର ରାଓ, କାହା ବଳରେ ସେ ହୋଇଥିଲେ ବଳିଆ, ଆଉ ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ଗରିବଙ୍କୁ କାର୍ଡ ଦେବା ପାଇଁ କହି 300 ଟଙ୍କା ଲେଖାଏଁ ଆଦାୟ ହୋଇଥିବା ବେଳେ ଏହି ଟଙ୍କା କାହା ପକେଟକୁ ଯାଉଛି। ଆଉ ଥରେ ନଜର ପକାନ୍ତୁ ଏହି ଭାଇରାଲ ଭିଡିଓ ଉପରେ, କେମିତି ବାବୁ ଜଣଙ୍କ ଉତ୍ତର ରଖୁଛନ୍ତି। କଣ ପାଇଁ ହଉନି, ତୋ ଅଫିସର ତ ପଚାରେ, ତୁ ବୁଝିଲେ ହବୁ। ଏବେ 10 ଜଣଙ୍କର 15 ଜଣଙ୍କର 10 ଜଣଙ୍କର 15 ଜଣଙ୍କର ହଉଛି, ଆଗର ଭଳିଆ 500, 200, 300 ଲୋକର ହଉନି। ଆଉ ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, 3 ବର୍ଷ ହେଲା 300 ଲେଖାଏଁ ଟଙ୍କା ଦେଇ କାର୍ ଖଣ୍ଡେ ପାଇବା ପାଇଁ କେମିତି ରାସ୍ତା ଉପରକୁ ଆସି ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକେ। ଆଉ ଲେବର କାର୍ଡ ଦେବା ପାଇଁ କେମିତି ଗରିବ ଖଟିଖିଆମାନଙ୍କୁ ଚୂନ ଲଗାଯାଇଛି, ଭଲ କରି ଶୁଣନ୍ତୁ। ଲେବର ପାଇଁ 300 ଟଙ୍କା ଲେଖା ଦିଆହେଇଥିଲି, ଆଉ କାହିଁକି କିଛି ନାହିଁ ତ ଆଜି ପର୍ଯ୍ୟନ୍ତ। 3 ବର୍ଷ ହେଲା ଗୀତାଞ୍ଜଳି ପାତ୍ର, ତା ସ୍ୱାମୀ ଚକ୍ରପାଣି ପାତ୍ର, ତା ଚକ୍ରପାଣି ପାତ୍ରକୁ 300 ଲେଖା 600 ସ୍ୱାମୀ ସ୍ତ୍ରୀରେ ଦେଇଛି। ପଚାରିଲେ କହୁଛି କି 2 ବର୍ଷ ଲାଗିବ, 3 ବର୍ଷ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଆଉ ତ କହିଲେ ବୋଲୁଛି, ଏ ମୁଁ ଜାଣିନି ଯାହା ଫଳ ଯାଉ ବୋଲି। ଆମକୁ ଲେବର କାର୍ଡ ଦରକାର, ଆମକୁ କାମ ଦରକାର। ସରପଞ୍ଚ କହିଲେ, ସରପଞ୍ଚ ସ୍ୱାମୀ କହିଲେ, ତାଙ୍କେ 300 ଲେଖା 600 ଦିଅ, 2 ଲେବର କାର୍ଡ କରିକି ଦେବୁ, 2 ମାସ ଭିତରେ ପଳାଇବ ବୋଲି କହିଲେ। 2 ମାସ ହଉ, 3 ବର୍ଷ ହେଲାଣି ପଛ ଆସିବନି। ଆଜ୍ଞା, ଯେତେବେଳେ ସରପଞ୍ଚ କହିଲା ଆପଣଙ୍କର ଲେବର କାର୍ଡ କରିବା ବୋଲି କହିଲା, କହିଲା ତମେ 300 ଟଙ୍କା ଦିଅ, ଆପଣଙ୍କର ଲେବର କାର୍ଡ କରୁ ବୋଲି କହିଲେ। ତ ଆମେ 300 ଟଙ୍କା ଦେଲୁ, 3 ବର୍ଷ ହେଇଗଲାଣି, ତ ସେ କରୁନି ଏପର୍ଯ୍ୟନ୍ତ। ତ ତାଙ୍କ ଘର ପାଖ ଗଲେ କହିଲେ ବିଭିନ୍ନ ପ୍ରକାର କହୁଛନ୍ତି, ଆସିବ ଆଉ ମେଲ୍ କରୁନାହାନ୍ତି, ପରେ କରିବା ବିଭିନ୍ନ ପ୍ରକାର ବାହାନା କରୁଛନ୍ତି। ଆଉ ଥରେ ସ୍କୁଲରେ ପଚାରିବାରୁ ବ୍ୟବହାର ଖରାପ ବ୍ୟବହାର କହିଲା। ଆଉ ପଦାରେ ପଡିଲା ଲେବର କାର୍ଡ ଚାଲିଆତିର କୁମର, ଅଯୋଗ୍ୟ ହାତେଇଲେ କାର୍ଡ, ଆଉ ଯୋଗ୍ୟ ହିତାଧିକାରୀମାନେ ଏବେ ରାସ୍ତାରେ। ଯଦି ଏମାନଙ୍କ ହାତରେ କାର୍ଡ ଥାନ୍ତା ତାହେଲେ କେନ୍ଦ୍ର ସରକାର କରୋନା ସମୟରେ ଦେଇଥିବା 1500 ଟଙ୍କା ଲେଖାଏଁ ସହାୟତା ପାଇଥାନ୍ତି ହିତାଧିକାରୀ। ଆଉ ଜିଲ୍ଲାରେ ଏପରି ଦୁର୍ନୀତି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ କରୁଥିଲା କ'ଣ, ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଦର୍ଗଷ୍ଟ ଅଧିକ।